Hello friends, good afternoon to all. କାଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ଟା ବାହାରିଛି ଏସ୍ ଏସ୍ ବି ଟି ଟିର, ତାକୁ ନେଇ ବହୁତ ଦ୍ୱନ୍ଦ୍ୱ ଉପୁଜିଛି ଯେ ପ୍ରଥମେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଏନ୍ ଓ ସି ମିଳିବ ନା ନାହିଁ ଯଦି ଆର୍ ଏସ୍ ଟି କି ଏଲ୍ ଟି ଆର୍ ଆପ୍ଲାଏ କରୁଛନ୍ତି ଏବଂ ଆଉ ତା'ର ସ୍ୟାଲେରୀକୁ ନେଇକି ବି ଦ୍ୱନ୍ଦ୍ୱ ଉପୁଜିଛି। ଆସନ୍ତୁ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା ଯେ ଆକ୍ଚୁଆଲି ତଥ୍ୟଟା କ'ଣ। ଦେଖନ୍ତୁ, ଆମେ ଏନ୍ଓସିକୁ ଯିବା ପୂର୍ବରୁ ଆଗେ ଆମେ ଆର୍ ଏସ୍ ଟି ଆଉ ଏସ୍ ଏସ୍ ବି ଟି ଟି ଭିତରେ ଡିଫରେନ୍ସ କ'ଣ ଜାଣିଯିବା। ଏଠି ଯେଉଁ ଲେଖିଛି non government fully aided high schools means, ଦେଖନ୍ତୁ, ଏଇଟା ହେଉଛି ବ୍ଲକ୍ ଗ୍ରାଣ୍ଟ ସ୍କୁଲ୍। ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି, ବହୁତ ପ୍ରକାର ସ୍କୁଲ୍ ରଖିଛି, ବହୁତ ପ୍ରକାର ଟିଚର୍ ରଖିଛି ଆଉ ତା ଭିତରେ ବ୍ଲକ୍ ଗ୍ରାଣ୍ଟ ବି ଦୁଇ ପ୍ରକାର ଅଛନ୍ତି। ଯେତିକି ମୁଁ ଜାଣିଛି କି ଦୁଇ ପ୍ରକାର ଅଛନ୍ତି। 662 ବର୍ଗ ଗୋଟେ ଅଛନ୍ତି, ଯେଉଁଟାକି ପୁରୁଣା ସ୍କୁଲ୍ ଗୁଡ଼ା, ଏବଂ ଆଉ ଗୋଟେ 1098 ବର୍ଗର ଦୁଇଟା ସ୍କୁଲ୍ ଅଛନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟ 662 ସ୍କୁଲ୍, ଯେଉଁଟାକି ବର୍ଗର ସ୍କୁଲ୍, ବ୍ଲକ୍ ଗ୍ରାଣ୍ଟ ସ୍କୁଲ୍, ସେଇଥିରେ ଏଇ ରିକ୍ରୁଟମେଣ୍ଟଟା ଦେବ ବୋଲିକି ଯାହା ସୂଚନା ଆସୁଛି। ଏବଂ ଆପଣଙ୍କର ସେଇ ବ୍ଲକ୍ ଗ୍ରାଣ୍ଟ ଆଉ ଏବେ ଯେଉଁ ପାଇଛନ୍ତି ଆର୍ ଏସ୍ ଟି, ତା ଭିତରେ ଆମେ ଡିଫରେନ୍ସ କ'ଣ ଅଛି ଜାଣିନେବା। ଦେଖନ୍ତୁ, ଯେଉଁମାନେ ଆର୍ ଏସ୍ ଟି ପାଇଛନ୍ତି, ସେମାନେ ତ ପ୍ରଥମରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ କାଉଣ୍ଟ ହେବେ ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପୋଷ୍ଟିଂ ପାଇଛନ୍ତି ଏବଂ ତାଙ୍କର ସ୍ୟାଲେରୀ ମଧ୍ୟ ଫୁଲ୍ ମିଳିବ, ଯେଉଁଟାକି ଆପଣଙ୍କର ବେସିକ୍ ପେ ଅଛି 35,400 ପ୍ଲସ୍ ଡିଏ ପ୍ଲସ୍ ଏଚ୍ ଆର୍ ଏ। ଆଉ କିଛି ଯଦି government time to time allowance declare କରେ, ତ ତାକୁ ମଧ୍ୟ ସେମାନେ ପାଇପାରିବେ। ଏବଂ ଆପଣଙ୍କର T G T S S B ଯେଉଁଟା ବ୍ଲକ୍ ଗ୍ରାଣ୍ଟରେ ପୋଷ୍ଟିଂ ହେବ, ସେଥିରେ କେବଳ ଆପଣ ପାଇବେ ବେସିକ୍ ପେ ପ୍ଲସ୍ ଡିଏ, ଆଉ ଅନ୍ୟ କିଛି ଆଲାଉନ୍ସ ପାଇବେ ନାହିଁ, କି ମେଡ଼ିକାଲ ଆଲାଉନ୍ସ ହେଲା କି ଏଚ୍ ଆର୍ ହେଲା, ଏଇଟା ଆପଣଙ୍କୁ ଆଭେଲ୍ ହେଇପାରିବ ନାହିଁ। ଆଉ ଆପଣ ହେଉଛନ୍ତି, ଏଇଟା ତ ମେନସନ୍ କରିଦେଇଛି ଯେ, ଦେଖନ୍ତୁ, ଏଠି ମେନସନ୍ କରିଦେଇଛି, "It may be noted that the employees in non government fully aided schools are not government employees." ମତଲବ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ କାଉଣ୍ଟ ହେବେ ନାହିଁ। ଭବିଷ୍ୟତରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ସ୍କିମ୍ ଆସେ, ତାହେଲେ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ନେଇନାହିଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କାଉଣ୍ଟ କରୁନାହିଁ, ସେ ପର୍ଯ୍ୟନ୍ତ ସେ ସ୍କିମ୍ର ଲାଭ ଉଠାଇ ପାରିବେ ନାହିଁ। ଆଉ ଆପଣ ତ ଜାଣିଲେ ଏସ୍ ଏସ୍ ବି ଟି ଟି ଆଉ ଆର୍ ଏସ୍ ଟି ଭିତରେ ଏଇଟା ହେଉଛି ଡିଫରେନ୍ସ। ଆଉ ଏବେ ଆସୁଛି ଏନ୍ଓସିକୁ ନେଇକି। ମୁଁ ବହୁତ ଜାଗାରେ ବୁଝୁଥିଲି କି ଏନ୍ ଓ ସି ମିଳିବ ନା ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି ଏନ୍ ଓ ସି ମିଳିବ ନାହିଁ ଆଉ ଆଗରୁ ମିଳିନଥିଲା, ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା, ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଯେଉଁଟା ରିକ୍ରୁଟମେଣ୍ଟ ହେଇଛି, ଏଇଟା ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଦେଉଛି। ଆଗରୁ ସ୍କୁଲ ଗୁଡ଼ା ରିକ୍ରୁଟମେଣ୍ଟ କରୁଥିଲେ ତାଙ୍କ ଟିଚରମାନଙ୍କୁ ଏବଂ ପରେ ସେଟା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନେଇଛି। କିନ୍ତୁ ଏଥର ପ୍ରଥମ ଥର ପାଇଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଦେଉଛି। ଆଉ ଯେ ଯେଉଁମାନେ କହୁଛନ୍ତି କି ଆଗରୁ ମିଳିନଥିଲା, ସେଇଟା ଆର୍ ଏସ୍ ଟି ପାଇଁ ମିଳିନଥିଲା। କାରଣ ଆଗରୁ ଆର୍ ଏସ୍ ଟିରୁ ଆର୍ ଏସ୍ ଟି ଦୁଇଟା ଯାକ ସେମ୍ ପୋଷ୍ଟ, ସେଟା ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଟା ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଦୁଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯେହେତୁ ହେଉଥିଲା, ଆପଣଙ୍କ ଡିଷ୍ଟ୍ରିକ୍ଟ ଚେଞ୍ଜ ପାଇଁ କି କେବଳ ସେଟା ଏନ୍ ଓ ସି ଆପଣ ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ସେଇଟା ମିଳୁନଥିଲା। କିନ୍ତୁ ଯେହେତୁ ଏଇଟା ହେଉଛି ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆଉ ଆପଣ ଏଲ୍ ଟି ଆର୍ ହେଉ କି ଆର୍ ଏସ୍ ଟି ହେଉ, ଯଦି ଭବିଷ୍ୟତରେ ବାହାରୁଛି, ତାକୁ ଯିବା ପାଇଁ ଚାହୁଁଛନ୍ତି, ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ ଆପଣଙ୍କ ଅଥରିଟି ମଧ୍ୟ ଯଦି ଗୋଟେ ଡିପାର୍ଟମେଣ୍ଟ ହେଉଛି, ତଥାପି ଆପଣଙ୍କ ଅଥରିଟି ଆପଣଙ୍କୁ ଏନ୍ ଓ ସି ଦେବେ। ଏଇଟା କନଫର୍ମ, ଏଇଟା ନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କୁ ଏନ୍ ଓ ସି ମିଳିବ। ଆଉ ରହିଲା ଜଏନ୍, ଆଉ ଆପଣଙ୍କର ଜଏନ୍ କରିବେ ନା ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଦେଖନ୍ତୁ, ଯେଉଁ କୁହାଯାଏ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଆପଣ ଏବେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ଆଉ ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ଯଦି ଅପସନ୍ ଥାନ୍ତା, ଆର୍ ଏସ୍ ଟି ପାଇଥାନ୍ତି, ଏପଟେ ଏସ୍ ଏସ୍ ବି ଟି ଟି ପାଇଥାନ୍ତି, ତାହେଲେ ମୁଁ ତ ନିଶ୍ଚୟ କହିବି ସେଠି ଆର୍ ଏସ୍ ଟି ଜଏନ୍ କରିବା ପାଇଁ। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ଏବେ କିଛି ବି ଅପସନ୍ ନାହିଁ ଆଉ ଆପଣଙ୍କୁ ଏବେ ପଇସା ବି ଦରକାର ଆଉ ଗୋଟେ କ'ଣ ଚାକିରି ଦରକାର, ତ ଆପଣ ଏସ୍ ଏସ୍ ବି ଟି ଟି ଜଏନ୍ କରିବା ପାଇଁ ବାଧ୍ୟ ହେବେ। ମୋ ମତରେ ଆପଣ ଏସ୍ ଏସ୍ ବି ଟି ଟି ଜଏନ୍ କରିବା କଥା। ଯଦି ଆର୍ ଏସ୍ ଟି ପାଉଛନ୍ତି, ଦେନ୍ ଆପଣ ପରେ ତାକୁ ଆପଣ କନଭର୍ଟ କରିପାରନ୍ତି, ଆର୍ ଏସ୍ ଟିକୁ ଯାଇକି ଆପଣ ଜଏନ୍ କରିପାରନ୍ତି। କିନ୍ତୁ ଏବେ ଏସ୍ ଏସ୍ ବି ଟି ଟି ଆପଣ ଜଏନ୍ କରି ନିଅନ୍ତୁ ଯଦି ପାଉଛନ୍ତି ଏବଂ ଆଜିଠୁ କିଛି ଦ୍ୱନ୍ଦ୍ୱ ନ ରଖି ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଅଲ୍ the best ଆପଣଙ୍କ ପ୍ରିପାରେସନ୍ ପାଇଁ। ଧନ୍ୟବାଦ।